ଶୋଇକି ଉଠିଲା ବେଳକୁ ଦେଖେ ତ ମାମା କିଛି ତିଆରି କରୁଛନ୍ତି। ମୁଁ କହିଲି ମାମା ଏଇଟା କ'ଣ କରୁଛ? ଏଇଟା ଏ ଗ୍ରାଇଣ୍ଡର ତ ଦୋକାନମାନଙ୍କରେ ଥାଏ ପିଠା କରିବା ପାଇଁ, ଏଇଟା କ'ଣ କରୁଛ? ମାମା କହିଲା ଆଜି ଗୋଟେ ବଢ଼ିଆ ଜିନିଷଟେ କରିବେ, ସେଇଟା ହେଉଛି ବଡ଼ି ପାରିବା। ମୁଁ କହିଲି ସେଇଟା କେମିତି କରିବା? ମୁଁ ତ କେବେ ଜାଣିନି। ମୁଁ ପ୍ରଥମେ ବାହା ହେଇକି ଆସିଲା ପରେ କେବେ ବି ମାନେ ମାମା ବଡ଼ି ପାରି ହିଁ ନଥିଲେ। ତ ଆଜି ମୋତେ କହିଲେ ଚାଲ ତୋତେ ଶିଖେଇଦେବି କେମିତି ବଡ଼ି କରାଯାଏ ବୋଲି। ମାମା ଏଇଠି ବଢ଼ିଆ ସେ କାଢ଼ୁଛନ୍ତି, ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସେ ବିରିଟାକୁ ଏଠି ବଢ଼ିଆ କାଢ଼ି ଦେଉଛନ୍ତି। ମୋତେ ଖାଲି ଇଚ୍ଛା ହୋଇଥାଏ ଯେ ମୁଁ ବି ପକାଇବି ବୋଲି। ମାମା ଆମର କେତେ ସୁନ୍ଦର ସୁନ୍ଦର ପୁରା ଗୋଲ ଗୋଲ ବାଗେ ପକାଉଛନ୍ତି। ମୋତେ ବି ଭଲ ଲାଗିଲା। ମୁଁ କହିଲି ମାମା ମୋତେ ଟିକେ ଦିଅ, ମୁଁ ବି ବଡ଼ି ପାରିବି। ମାମା କହିଲେ ତୁ ପାରିବୁ ତ ପକାଇବି। ମୁଁ କହିଲି ହଁ ପକାଇବି। ନା ହଉ ତାହେଲେ ପକାଇ ଚାଲ। ତାପରେ ମାମା ମୁଁ ବସିକି ପାରିଲୁ, ଏତେ ବଡ଼ି ପାରିଲୁ, ଏତେ ବଡ଼ି ପାରିଲୁ। ଫାର୍ଷ୍ଟ ଟାଇମ୍ରେ ମୁଁ ପ୍ରଥମ ଥର ମୋ ବାହାଘର ହେଇକି ଆସିଲା ପରେ, ବାହାଘର କ'ଣ ମୁଁ ମାନେ ମୋର ଝିଅ ଟାଇମ୍ରେ ବି ମୁଁ କେବେ ବଡ଼ି କେବେ ପକାଇ ନଥିଲି। ପ୍ରଥମ ଥର ଏଇଠି ବଡ଼ି ଶିଖିଲି ମାମାଙ୍କଠୁ, ଆଉ ତାପରେ ପକାଇବା ଷ୍ଟାର୍ଟ କଲି। ତାପରେ ଏତେ ସୁନ୍ଦର ପକାଉଥିଲି ଯେ ମାମା ଆଉ ଘର ଲୋକ ସମସ୍ତେ ଦେଖି କାବା ହେଇଗଲେ। ପୁରା ସାଇଜ୍ ଯେତିକି ପାରିଛି ପକାଇଛି। ଆପଣମାନେ ପ୍ଲିଜ୍ ଲାଇକ୍ କରନ୍ତୁ, ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଢେର ସାରା ଭଲ ପାଇବା ଦିଅନ୍ତୁ। ଥ୍ୟାଙ୍କ ୟୁ ସୋ ମଚ୍ ଗାଇଜ୍, ଲଭ୍ ୟୁ ଅଲ୍, ଥ୍ୟାଙ୍କ ୟୁ।